एसबी मेडिकल रे पुणी चिकित्सा अवहेला अभियोग होईची। दुष्मंत दास विवाद थमी नथिबा बेले पुणी अभियोग सामना को आसीची। गत 8 तारिख रे कंदरपुर थाना अंचल अथंगा गुईकांड घटना रे आहत होई एसबी मेडिकल रे भर्ती होईतबा खिरोद साहू को परिवार लोके एभली अभियोग करचंती। एमिति के 3 दिन बिती जाईतिले मध्य ए जाय हातों को बेड मिले नाही। परिवार लोके बारंबार चिकित्सा पई कहुतिले मध्य केही सुनु नाते। अनपटे पुलिस पक्षरु मध्य कोनोसी सहयोग मिलु नथिबा अभियोग आनिचंती आहत खिरोद को झियो। पुलिस केवल एडमिशन करके निज काम सारी देछि। एमितिकि पुलिस को 20-30 थर फोन करी मध्य केही सुनु नथिबा से कहिछंती। सबडे सब अभियोग को खंडन करिछंती एसीबी मेडिकल कर्तृपक्ष। बिफोर 3 डेज पापा ये एडमिट होते पुलिस आने एडमिट करमक सब न्यूज देले कि एमती फायरिंग केस एंड आम आसला सीटी स्कैन वगैरह सब होता बट तापरठ आम कहले संध्या बेले ही ओटी को नहीं जी एंड न्यूज रे पब्लिक भी कर एसी वाला कि ओटी की जाते बट एपर्त भी गुड़ बाहर अभी भी गुड़ गोड़े अच्छी डॉक्टर तो बहुत जगह बुलिलु किए इनचार्ज अच्छा भी नर्स मैंने कहक राजी ना इनफेक्शन ना भी जानना डॉक्टर के पास आसबे एत बड़ मेडिकल हो कि डॉक्टर ठीक समय आसुना दिन आज हम कल हम एम कल कौन अपरेसन हम जमा आसुना देखापी रिपोर्ट आस मत बहुत कष्ट हाँ गोड़े गुड़ पश बेटाडिन रोज कपड़ा हरिका सब से सब कुछ दौना मेडिसिन मेडिसिन दौरान सका सालाइन दौरान सका संध्या समय इंजेक्शन डॉक्टर आसुना चेकअप कर चेकअप ठीक समय आम तो निश्चित भाव में जहाँ अभियोग आसी अबिका भी आप जो विषय कौन आम खंडन करतान एवं आप देखु आप जानवाक चाहूँ जे बर्तमान से लोक देह जो गुड़ बाजिला से गुड़ कहीं कढ़ा कि आप जानते जे बर्तमान गुड़ जत जनक देह पशे जे सब से काढ़ा जरूरी सेमती किसी माने ना यूजुआली जोबले गुड़टा देह बाजे एवं से गुड़टा जदि भितर को जा क्षति कर जगार इमिडिएटली आम ऑपरेशन करी काढ़ जो गुड़ गुराक बाजे एवं से किसी क्षति हबार ना बर्तमान जो गुड़ बाजवा द्वारा कौन सी क्षति हम नहीं कि गुड़टा एमती जगार थी जो जगार आम जब ऑपरेशन करने को जीवु तार बेस डैमेज हम से जगार भी आम गुड़ काढ़ तेज प्रसंगे अधिक आलोचना करवा सीधास्थल कटकु आम प्रतिनिधि इमरान जोड़ जाइंट इमरान पुणि थे एसीबी विरोध में सांघातिक अभियोग आसी चिकित्सार अवहेला करा बड़ प्रश्न उठू जे से दुष्मंत कथा आसी पूरा राज्य जानला जे दुष्मंत सहित कौन है पुणी खिरोद सामान अभियोग आणुचर सर्जरी हबार आपड़ जानते खबर 2-3 दिन तलर जो गोड़े गुड़ बाजि आसूला बर्तमान कौन अपडेट आसूरी कौन अभियोग लगोक परिवार लोके इमरान देखते विकास आप जानते एसीबी मेडिकल रे चिकित्साधीन अवस्था बर्तमान अच्छा व्यवसायी खीरचंद्र साहू और जेहेतु तर गत 8 तारिख दिन तक फायरिंग होता कंदरपुर अंचल जेहेतु से कंदरपुर सीधा सड़क कटक मालगोदाम को आसाला व्यवसाय करने कि दुर्वृत्त मैंने पैसा लुटा उद्देश्य आसिक फायरिंग करते डाण गोड़ में गोड़ बाजिता और सांगे सांगे एसीबी मेडिकल भर्ती कराइला और जेहेतु घटना को पाखापाखि 3 दिन बीती गला केवल कैजुआल्टी वार्ड में सामान्य चिकित्सा करेटी रखा जाता कि जेहेतु बेड्र आवश्यकता था बेड मध्य मिल नाला पाखापाखि 3 दिन होगा से एसीबी मेडिकल बाहर थे और जहाँकि पर लोक अभियोग सठिक भाव में चिकित्सा कराऊन बेड मध्य मिलूनी जहाँकि पर लोक अभियोग आने खाली एति नुह से बारंबार यही प्रसंग को लेकिन से एसीबी मेडिकल कर्तृपक्ष आरंभ करके पुलिस पर्यंत समस्त को जन सुधा कि कौन सुफल मिल पारा ना और से जेहतु गणमाम खबर बर्तमान प्रकाश पाला और बर्तमान ताजा सूचना मिली अर्थोपेडिक वार्डर जो बारंडार बर्तमान रख जेहेतु एसबी मेडिकल बर्तमान रोगी संख्या जेहेतु अधिक रही बेड संख्या कम रही अधिकांश रोगी बर्तमान सुधा बेड मिल पारना यहाँ केवल आम कहून निजे जरूरकालीन अधिकारी डॉक्टर भुवनानंद महाराणा से ही सामान कथ कहते बर्तमान स्थिति एसबी मेडिकल रोगी संख्या अधिक बढ़ुच्ची कितनी बेड संख्या ना से बर्तमान खीरचंद्र साहू को बेड मिलना और जेहतु अर्थोपेडिक वार्ड से बर्तमान बारंडार अच्छा आउ किसी समय पर बेड दिजा बोली जहाँकि पर लोक पक्ष बर्तमान सुधा आमको सूचना मिलूँ कि गोटे कथ जाणी रखुद विकास आप एसीबी मेडिकल जेहतु प्रतिदिन रोगी संख्या बढ़ुच्च जो भाव में बर्तमान रोगी संख्या बढ़ुच्च से
ସେହିପରି ଭାବରେ ବର୍ତ୍ତମାନ ବେଡ୍ ନାହିଁ, ଯାହାଦ୍ୱାରା କି ଅଧିକାଂଶ ଜାଗାରୁ ଯେଉଁ ଦୂରଦୂରାନ୍ତର ଲୋକ ଆସୁଛନ୍ତି ଚିକିତ୍ସା କରିବା ପାଇଁ ସେମାନେ ଅଧିକାଂଶ ଅନେକ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ଅନ୍ୟପଟେ ସରକାର କହୁଛନ୍ତି ଯେ ଆମେ ଏମ୍ସ ପ୍ଲସ୍ ବ୍ୟବସ୍ଥା କରିବୁ, ଏସ୍ ସି ବି ମେଡ଼ିକାଲରେ ଅଧିକାଂଶ ସମସ୍ତଙ୍କୁ ସବୁ ସୁବିଧା ଯୋଗାଇ ଦେବୁ, କିନ୍ତୁ ଯଦି ଆପଣ ଭିତରକୁ ଯିବେ ସେଠି କେଉଁଠି ନା କେଉଁଠି ଏବେ ବି ଅଧିକାଂଶ ବେଡ୍ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଅଧିକାଂଶ ଯେଉଁ ରହିଛି ଯେଉଁ ଆହୁରି ସୁବିଧା ଲୋକମାନଙ୍କୁ କିପରି ଭାବେ ଦିଆଯିବ ତାକୁ ମଧ୍ୟ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଯାହାକି ଅଧିକାଂଶ ଲୋକଙ୍କର ମଧ୍ୟ ମତ ରହୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଏହି ଘଟଣାକୁ, ଖାସ କରି ଯଦି ଆପଣ ଦେଖିବେ କିଛି ଦିନ ପୂର୍ବରୁ ଦୁଷ୍ମନ୍ତଙ୍କର ଯେଉଁ ଘଟଣା ଘଟିଥିଲା, ଯେପରି ଭାବରେ ସେ ଚିକିତ୍ସା ଅବହେଳା କଥା ବାରମ୍ବାର ସେ ଉଠାଉଥିଲେ, ତାଙ୍କୁ ସଠିକ୍ ଭାବରେ ଚିକିତ୍ସା କରାଯାଇ ନାହିଁ ଏବଂ ତାକୁ ମଧ୍ୟ ଏସ୍ ସି ବି ମେଡ଼ିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ, ସେଥିପାଇଁ ସେମାନେ ଏକ ଟିମ୍ ଗଠନ କରୁଛନ୍ତି ଯିଏକି ତଦନ୍ତ କରିବ ଏବଂ ଏସ୍ ସି ବି ମେଡ଼ିକାଲ ପକ୍ଷରୁ କୌଣସି ଅବହେଳା କରାଯାଇନି ବୋଲି ଯାହାକି ଏସ୍ ସି ବି ମେଡ଼ିକାଲ ପକ୍ଷରୁ କୁହାଯାଉଛି। କିନ୍ତୁ ରୋଗୀମାନଙ୍କ କଥା ଯଦି ଆପଣ ଦେଖିବେ ବା ରୋଗୀଙ୍କ ପରିବାର ଲୋକଙ୍କ କଥା ଯଦି ଆପଣ ଦେଖିବେ, ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଯେପରି ଭାବରେ ଆଜି କ୍ଷୀର ସାହୁଙ୍କର ଯେଉଁ କେସ୍ ବା ମାମଲା ବର୍ତ୍ତମାନ ରହିଛି, ସେ ବାହାରେ ମଧ୍ୟ ବସ୍ତିରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ତାଙ୍କ ଗୋଳ ଭିତରେ ଗୁଡ଼ି ରହିଯାଇଛି, ତାକୁ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। କାହିଁକିନା ସେଇ ଯେଉଁ ବୁଲେଟ୍ଟି କେବେ ବାହାରିବ ଏବଂ କେଉଁ ସମୟରେ ବାହାରିବ ତାକୁ ନେଇକି ମଧ୍ୟ ସଫେଇ ଦେଇଛନ୍ତି ଏସ୍ ସି ବି ମେଡ଼ିକାଲ କର୍ତ୍ତୃପକ୍ଷ, ଯେ ଯେଉଁ ଜାଗାରେ ଆବଶ୍ୟକତା ଥିବ ଯେଉଁ ବୁଲେଟ୍କୁ ବାହାର କରିବାର ଆବଶ୍ୟକତା ପଡ଼ିଥାଏ ସେହି ସମୟରେ ସେ ବୁଲେଟ୍କୁ କଢ଼ାଯିବ, କିନ୍ତୁ ଯେହେତୁ ସେ ଜାଗାରେ ଯେଉଁ ବର୍ତ୍ତମାନ ଯେଉଁ ବୁଲେଟ୍ ରହିଛି ସେଥିରେ ତାଙ୍କର କୌଣସି କ୍ଷତି ବର୍ତ୍ତମାନ କରିବନି, ସେଥିପାଇଁ ତାକୁ ରଖାଯାଇଛି। କିନ୍ତୁ ପରିବାର ଲୋକ ଯେହେତୁ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି ଯେ କେବେ ତାଙ୍କୁ ସଠିକ୍ ଭାବରେ ଚିକିତ୍ସା ମିଳିପାରିବ ଏବଂ ସେ ସୁସ୍ଥ ହୋଇକି ଘରକୁ ଫେରିବେ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଯେଉଁପରି ଭାବରେ ତାଙ୍କୁ ବର୍ତ୍ତମାନ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ବେଡ଼୍ ମିଳିବାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ବେଡ଼୍ ମିଳିପାରି ନାହିଁ, ଯାହାକି ସବୁଠୁ ବଡ଼ ସମସ୍ୟା ତାଙ୍କ ପାଇଁ ରହିଛି। କିପରି ଭାବରେ ତାଙ୍କୁ ସୁଫଳ ଚିକିତ୍ସା ମିଳିପାରିବ ସେ ନେଇ ଆମେ ଏସ୍ ସି ବି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେ ଯାହାକି ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସେ ସ୍ପଷ୍ଟ କରିଛନ୍ତି ଯେ ଏସ୍ ସି ବି ମେଡ଼ିକାଲରେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବେଡ଼୍ ସଂଖ୍ୟା ସେତିକି ମାତ୍ରାରେ ନାହିଁ ଏବଂ ଯାହାକି ସବୁଠୁ ସାଙ୍ଘାତିକ କଥା ରହିଛି। ଏବଂ ଯଦିଓ ଏହା ଉପରେ ସରକାର କେବେ ଦୃଷ୍ଟି ଦେବେ ଏବଂ କେବେ ସ୍ୱାସ୍ଥ୍ୟ ବିଭାଗ ସୁଧାରିବାରେ ଯେଉଁ ସଦାବେଳେ ସରକାର ସୁଧୁରିବ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏତେ ବଡ଼ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ କାହିଁ କେତେ ଦୂରରୁ ଲୋକ ଆସୁଛନ୍ତି ଇମ୍ରାନ? କିନ୍ତୁ ବଡ଼ କଥା ହେଲା ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଏତେ ରୋଗୀ ସଂଖ୍ୟା ବଢ଼ୁଛି ଦିନକୁ ଦିନ, ବିକଳ୍ପ ବ୍ୟବସ୍ଥା ତ ଥିବ ନା? ପ୍ରଶାସନ ସହିତ ସେମାନେ ଆଲୋଚନା କରୁଥିବେ, ସରକାର ତ ନିହାତି ଭାବେ ବଡ଼ ପ୍ୟାକେଜ୍ ଘୋଷଣା କରୁଛନ୍ତି ସ୍ୱାସ୍ଥ୍ୟ ସେବା ସୁଧାରିବା ପାଇଁ, ବିକଳ୍ପ ବ୍ୟବସ୍ଥା ତ କରିଥିବେ, ଏମିତି ବାରଣ୍ଡାରେ ରୋଗୀକୁ ପକାଇ ରଖିବା ସର୍ଜରୀ ପରେ କରିବା, ଇଏ ତ ଯଥାର୍ଥତା ଲାଗୁନି ଏ ଯୁକ୍ତିର। ଦେଖନ୍ତୁ ବିକାଶ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଲୋକଲୋଚନକୁ ଆସିଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଯାହାକି ଏସ୍ ସି ବି ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଲେ ଯେ ବର୍ତ୍ତମାନ ସେ ରୋଗୀଙ୍କୁ ବେଡ୍ ମଧ୍ୟ ଦିଆଯିବ, କିନ୍ତୁ ତାଙ୍କ ରୋଗୀଙ୍କ ପରିବାର ଲୋକ ଯାହା ବର୍ତ୍ତମାନ ସୁଦ୍ଧା କହିଛନ୍ତି ଯେ ଆମକୁ ଯେଉଁ ବେଡ୍ ଦେଇଥିଲେ ସେ ବେଡ୍ରେ କୋଭିଡ୍ ରୋଗୀ ଥିଲେ ଏବଂ ସେଥିରେ ସେ ବର୍ତ୍ତମାନ ଯେହେତୁ ଆଡ଼ମିସନ୍ ସେଥିରେ ସେ ନେବେ ନାହିଁ, ସେଥିପାଇଁ ସେ ବର୍ତ୍ତମାନ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ହିଁ ଅଛନ୍ତି, କିନ୍ତୁ ବେଡ୍ ତାକୁ ଏପର୍ଯ୍ୟନ୍ତ ମିଳିପାରେ ନାହିଁ। ସେଥିପାଇଁ ସେମାନେ ଏସ୍ ସି ବି ମେଡ଼ିକାଲ କର୍ତ୍ତୃପକ୍ଷ ସହିତ ଆଲୋଚନା ମଧ୍ୟ କଲେ, ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏସ୍ ସି ବି ମେଡ଼ିକାଲ ପକ୍ଷରୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି ଯେ ତାଙ୍କୁ ଖୁବ୍ ଶୀଘ୍ର ବେଡ୍ ଦିଆଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଘଟଣାକୁ ପାଖାପାଖି 3 ଦିନ ବିତିଗଲାଣି, ଫାୟାରିଂ କେସ୍ ହେଇଛି, ଗୁଡ଼ି ଏବେ ବି ତାଙ୍କ ଶରୀର ଭିତରେ ରହିଛି, କିନ୍ତୁ ଯେହେତୁ ତାଙ୍କର ଅପରେସନ୍ କରିବାର ବା ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ଲୋକଙ୍କ ଚିନ୍ତା ମଧ୍ୟ ବଢ଼ୁଛି, କିନ୍ତୁ ଅନ୍ୟପଟେ ଏପର୍ଯ୍ୟନ୍ତ 3 ଦିନ ହେଇଗଲାଣି ସେ ବାହାରେ ମଧ୍ୟ ପଡ଼ିକି ଥିଲେ, ତାଙ୍କର ସଠିକ୍ ଭାବରେ ଚିକିତ୍ସା ହୋଇପାରିଲା ନାହିଁ, ତାଙ୍କୁ ବେଡ୍ ମିଳିପାରିଲା ନାହିଁ, ଯାହାକି ସବୁଠୁ ବଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଜାଣିଥିବେ ଦୁଷ୍ମନ୍ତଙ୍କ ମାମଲା ଯାହା ଥିଲା ସେ ମଧ୍ୟ ସେ ସମାନ ଅଭିଯୋଗ ଆଣୁଥିଲେ, ତାଙ୍କୁ ସଠିକ୍ ଭାବରେ ଚିକିତ୍ସା ମିଳିପାରୁନଥିଲା, ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଥିଲା ତାହା ମଧ୍ୟ ସଠିକ୍ ଭାବରେ କାମ ଦେଇପାରୁନଥିଲା ଏବଂ ସେ ଅଧିକାଂଶ ଅଭିଯୋଗ ମଧ୍ୟ ଯେହେତୁ ପରବର୍ତ୍ତୀ ଏବଂ ଦୁଃଖଦ ଘଟଣା, ଯେହେତୁ ସେ ପରବର୍ତ୍ତୀ ଅବସ୍ଥାରେ ଆତ୍ମହତ୍ୟା କରିବାର ଉଦ୍ୟମ କଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। କିନ୍ତୁ ବିକାଶ ଆପଣ ଜାଣିଥିବେ ଏସ୍ ସି ବି ମେଡ଼ିକାଲରୁ ଏଇଟା ନିତିଦିନିଆ ଘଟଣା ରହିଛି, ପ୍ରତିଦିନ ଜିଲ୍ଲା ବାହାରୁ ଅଧିକାଂଶ ଦୂରଦୂରାନ୍ତରୁ ରୋଗୀମାନେ ଏଠି ଆସନ୍ତି, ଚିକିତ୍ସା ପାଇଁ ମଧ୍ୟ ଆସିଥାନ୍ତି ଏବଂ କେସ୍ ଲୋଡ଼୍ ଯଦି ଆପଣ ଦେଖିବେ ଏସ୍ ସି ବି ମେଡ଼ିକାଲରେ ରୋଗୀଙ୍କ ସଂଖ୍ୟା ବା ରୋଗୀଙ୍କ ଯେଉଁ ଚିକିତ୍ସା ପାଇଁ ଆସନ୍ତି ରୋଗୀ ତାଙ୍କର ସଂଖ୍ୟା ମଧ୍ୟ ଅଧିକ ରହୁଛି, କିନ୍ତୁ ସେଇ ମାତ୍ରାରେ ଯେତିକି ବେଡ୍ ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି ତାହା ବେଡ୍ ମଧ୍ୟ ବୃଦ୍ଧି କରାଯାଉନାହିଁ, ଯାହାଦ୍ୱାରା କି ଏଭଳି ଭାବରେ ଅନେକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଯେହେତୁ ବର୍ତ୍ତମାନ ଯେଉଁ ରହିଛନ୍ତି ବ୍ୟବସାୟୀ କ୍ଷୀରୋଦ ଚନ୍ଦ୍ର ସାହୁ, ତାଙ୍କୁ ଏବେ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ବେଡ଼୍ର ନିହାତି ଆବଶ୍ୟକତା ରହିଛି ଏବଂ ସେ ବେଡ଼୍ ମିଳିଲା ପରେ ତାଙ୍କର ଆଗାମୀ ଯେଉଁ ଚିକିତ୍ସା କରାଯିବ, ଯେହେତୁ ତାଙ୍କର ସର୍ଜରୀ କରିବାର ଆବଶ୍ୟକତା ରହିଛି, ତାଙ୍କର ଯେଉଁ ବୁଲେଟ୍ଟି ତାଙ୍କ ଗୋଡ଼ ଭିତରେ ରହିଯାଇଛି
ତାକୁ ବାହାର କରିବାର ଆବଶ୍ୟକତା ରହିଛି ଏବଂ ତାକୁ କିପରି ଭାବରେ ସୁଫଳ ଚିକିତ୍ସା ମିଳିପାରିବ ସେଥିପାଇଁ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଦାବି କରାଯାଉଛି। ଅନ୍ୟପଟେ ଯେଉଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ଆମକୁ ଦେଇଛନ୍ତି ଯେ ତାଙ୍କ ତରଫରୁ କୌଣସି ଅବହେଳା କରାଯାଇନାହିଁ, ଯେହେତୁ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ବେଡ୍ ସଂଖ୍ୟା ସେତିକି ମାତ୍ରା ନାହିଁ, ନିଜେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସ୍ୱୀକାର କରୁଛନ୍ତି। ତ ନିହାତି ଭାବରେ ଏଇଟା କୋଟି କୋଟି ସରକାରଙ୍କୁ ଏଥିରେ ସାଂଘାତିକ ଅଭିଯୋଗ ଲାଗୁଛି ଏସ୍ସିବି ମେଡିକାଲ ବିରୋଧରେ। ଇମ୍ରାନ ଥିଲେ ମୋ ସହଯୋଗୀ, ଯେ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ଏସ୍ସିବି ମେଡିକାଲରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ ଆସୁଛି, ଦୁଷ୍ମନ୍ତଙ୍କ ବିବାଦ ଥମିନଥିବା ବେଳେ ପୁଣି ଆଉ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। 8 ତାରିଖର ଘଟଣା, କନ୍ଦରପୁର ଥାନା ଅଞ୍ଚଳରେ ଗୁଳିକାଣ୍ଡର ଶିକାର ହୋଇଥିଲେ କ୍ଷୀରୋଦ ସାହୁ, ତାଙ୍କ ପରିବାର ଲୋକେ ଏବେ ବଡ଼ ଅଭିଯୋଗ ଆଣିଛନ୍ତି। 3ରୁ 4 ଦିନ ବିତି ଯାଇଛି, ସେ ହସ୍ପିଟାଲର ବାରଣ୍ଡାରେ ପଡ଼ି ରହିଛନ୍ତି, ଭିଜୁଆଲ ଆପଣ ଦେଖୁଥିଲେ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ପୁଣି ଥରେ ଶୁଣିବା, ସେମାନେ କ'ଣ ଅଭିଯୋଗ ଲଗାଇଛନ୍ତି, ଏସ୍ସିବିରେ କିଭଳି ଚିକିତ୍ସାରେ ଅବହେଳା କରାଯାଉଛି। ବିଫୋର୍ 3 ଡେଜ୍ ବାପା ଏଠି ଆଡମିଟ୍ ହୋଇଥିଲେ, ପୋଲିସ ଆଣି ଆଡମିଟ୍ କରାଇଥିଲା, ଆମକୁ ସବୁ ନ୍ୟୁଜ୍ ଦେଲେ କି ଏମିତି ଏମିତି ଫାୟାରିଂ କେସ୍ ହୋଇଛି, ଆଣ୍ଡ ଆମେ ଆସିଲା ପରେ ସିଟି ସ୍କାନ୍ ବଗେରା ସବୁ ହୋଇଥିଲା। ବଟ୍ ତାପରଠୁ ଆମ କହିଲେ ସନ୍ଧ୍ୟାବେଳେ ହିଁ ଓଟିକୁ ନେଇଯିବେ, ଆଣ୍ଡ ନ୍ୟୁଜ୍ରେ ପବ୍ଲିକ୍ ବି କରିଛନ୍ତି ଏସ୍ସିବାଲା କି ଓଟିକି ଯାଇଥିଲେ, ବଟ୍ ଏପର୍ଯ୍ୟନ୍ତ ବି ଗୁଳି ବାହାରିନି, ଅଭି ବି ଗୁଳି ତାଙ୍କ ଗୋଡ଼ରେ ଅଛି। ଡକ୍ଟର ପାଇଁ ତ ବହୁତ ଜାଗା ବୁଲିଲୁ, କିଏ ଇନଚାର୍ଜରେ ଅଛନ୍ତି ବି ନର୍ସ ମାନେ କହିବାକୁ ରାଜି ନାହାନ୍ତି, ଇନଫେକ୍ସନ ନାଁ ବି ଜାଣିନାହାନ୍ତି ଡାକ୍ତର କେତେବେଳେ ଆସିବେ, ଏତେ ବଡ଼ ମେଡିକାଲ ହେଇକି ଡାକ୍ତର ଠିକ ସମୟରେ ଗାଉଣ୍ଡରୁ ଆସୁନାହାନ୍ତି। 2-3 ଦିନ ଆଜି ହବ କାଲି ହବ ଏମିତି ଖାଲି କହୁଛନ୍ତି ଅପରେସନ ହବ ବୋଲି, କିନ୍ତୁ ଜମା ଆସୁନାହାନ୍ତି କି ଦେଖିବା ପାଇଁ। ଆଉ ରିପୋର୍ଟ ଆସୁଛି, ମୋତେ ବହୁତ ବି କଷ୍ଟ ହେଉଛି, ଗୁଳି କାଢ଼ିଛନ୍ତି ଗୋଡ଼ରୁ, ଗୋଡ଼ରେ ଗୁଳି ପଶୁଛି, ବେଟାଡିନ୍ ଗଜ କପଡ଼ା ହେରିକା ସବୁ ସେସବୁ କିଛି ଦେଉନାହାନ୍ତି। ମେଡିସିନ ମେଡିସିନ ଦେଉଛନ୍ତି, ସକାଳେ ସାଲାଇନ୍ ଦେଉଛନ୍ତି ଆଉ ସକାଳେ ସନ୍ଧ୍ୟା ସମୟରେ ଇଞ୍ଜେକ୍ସନ ତା ଦେଉଛନ୍ତି। ଡକ୍ଟର ଆସୁନାହାନ୍ତି ଚେକଅପ୍ କରିବ, ଚେକଅପ୍ ପାଇଁ ଠିକ୍ ସମୟରେ ଆସୁନାହାନ୍ତି। ଆମେ ତ ନିଶ୍ଚିତ ଭାବରେ ଯାହା ଅଭିଯୋଗ ଆସିଛି, ଅବିକା ବି ଆପଣ ଯେଉଁ ବିଷୟରେ କହୁଛନ୍ତି, ଆମେ ତାକୁ ଖଣ୍ଡନ କରୁଛୁ। ବର୍ତ୍ତମାନ ଏବେ ଆପଣ ଦେଖନ୍ତୁ, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସେ ଲୋକ ଦେହରେ ଯେଉଁ ଗୁଳି ବାଜିଲା ସେ ଗୁଳି କାହିଁ କଢ଼ା ହେଉନି, କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୁଳି ଯେତେବେଳେ ଜଣଙ୍କ ଦେହରେ ପଶେ ଯେ ସବୁବେଳେ ସେଇଟା କାଢ଼ିବା ଜରୁରୀ ସେମିତି କିଛି ମାନେ ନାହିଁ। ୟୁଜୁଆଲି ଯେତେବେଳେ ଗୁଳିଟା ଦେହରେ ବାଜେ ଏବଂ ସେ ଗୁଳିଟା ଯଦି ଭିତରକୁ ଯାଇ କ୍ଷତି କରିବାର ଅଛି ସେ ଜାଗାରେ, ତାକୁ ଇମିଡ଼ିଏଟଲି ଆମେ ଅପରେସନ୍ କରି କାଢ଼ୁ। ଯେଉଁ ଗୁଳି ଗୁଡ଼ାକ ବାଜେ ଏବଂ ସେଥିରେ କିଛି କ୍ଷତି ହେବାର ନାହିଁ, ବର୍ତ୍ତମାନ ଯେଉଁ ଗୁଳି ବାଜିବା ଦ୍ୱାରା କୌଣସି କ୍ଷତି ହେବ ନାହିଁ, କିମ୍ବା ଗୁଳିଟା ଏମିତି ଜାଗାରେ ଥିବ ଯେଉଁ ଜାଗାରେ ଆମେ ଯଦି ଅପରେସନ୍ କରିବାକୁ ଯିବୁ ତା'ର ବେଶୀ ଡ୍ୟାମେଜ୍ ହେବ, ସେ ଜାଗାରେ ବି ଆମେ ଗୁଳି କାଢ଼ୁନୁ।